ଆ ଝିଅକୁ ତ ଭଲ ମେକଅପ୍ ଆସେ। ଏବେ ମୁଁ ଅଖାଡ ଫକାଡ ହେଇଯାଇଛି ନା କ'ଣ? କାହିଁ ମେକଅପ୍ କରୁଥିଲି? ନାଇଁ, ସେମିତି ବସ୍ ଟିକେ କରିଦେଇଥିଲି। ଆମର କିଛି ଦରକାର ନାହିଁ, ବାସ୍ ଝିଅକୁ ଦେଇଦେବ, ଆମେ ନେଇକି ପଳେଇବୁ। ଆଉ ଏବେ ଉଠିକି ପଳେଇବି କି ତମ ସହିତ? ଯେତିକ ସବୁ କଥା, ଆମକୁ କିଛି ଦରକାର ନାହିଁ। ସେତିକ ସବୁ। ଉହୁଁ, ଏଇଟା ଆସିନି, ଉହୁଁ, ସେଇଟା ଦେଇନାହାନ୍ତି। ସେଇଟା ତ ଆପଣମାନେ ଯାହା କଥା ହେବେ। ଝିଅ ଆମର ସକାଳ 5ଟା 6ଟାରୁ ଉଠି ଯାଉଥିବ, ନାଇଁ? 5ଟା ତ ନୁହେଁ, ହେଲେ 6ଟା 7ଟା ତ ହେଇ ହିଁ ଯାଏ। ହଁ ମ, ଏବେ ଝିଅ ଅଛି, ବୋହୂ ହେଲେ 4ଟା ରାତିରୁ ଉଠିବାକୁ ପଡ଼ିବ ଆଉ। 4ଟା? ମୋର 4ଟା ଶୁଣି କ'ଣ ହେଇଯାଉଛି, ମୋ ନିଶ୍ୱାସ ଫଶ୍ୱାସ ବନ୍ଦ ହେଇଗଲାଣି। ଆଜ୍ଞା, ଚେଷ୍ଟା କରିବି। ମା, କହିଲୁ ଭାତଟା କେତେଟା ଫୁଟଣା ପରେ ହେଇଯିବ ବୋଲି ଜାଣିବା? ଆଚ୍ଛା ମା, ଉସି ଦେଖି ଆପଣ କହିଲେ, ଆପଣଙ୍କ ବାରିପଟରେ ଯୋଉ ମନ୍ଦାର ଗଛଟା ଲାଗିଛି, ତା ଦେହରେ କେତେଟା ପତ୍ର ଅଛି? ଆପଣଙ୍କ ପାଇଁ ଆହୁରି ସହଜ କ୍ୱେଶ୍ଚିନ୍। ଆପଣଙ୍କ ସ୍କ୍ରିନରେ ଆପଣଙ୍କ ବାରିପଟରେ ଲାଗିଥିବା ମନ୍ଦାର ଗଛରେ କେତେଟା ମନ୍ଦାର ଫୁଲ ହେଇଛି କୁହନ୍ତୁ। ଆରେ ଆରେ, ମଜା କରୁଥିଲି, ମଜା। ବାସ୍, ମଜା କଲ ଯଦି ଠିକ ଅଛି, ନାଇଁ ତ ସିରିୟସ୍ କଥାରେ ମୁଁ ସିଧା ନେଲ୍ କଟର ଛୁରୀ କାଢିକି କଚ କଚ କରିଦିଏ, ମନେ ରଖିଥିବ। ଆଚ୍ଛା, ସକାଳୁ ଉଠି କ'ଣ କ'ଣ ସବୁ କର? ସକାଳୁ ସକାଳୁ ଉଠେ କିଏ? ସକାଳୁ ଉଠିକି ଆଗ ଭଗବାନଙ୍କୁ ସ୍ମରଣ କରେ, ତାପରେ ନିତ୍ୟକର୍ମ ସବୁ ସାରେ, 30ରୁ 45 ମିନିଟ୍ ଏକ୍ସରସାଇଜ କରେ, ତାପରେ ଗୋଟେ ସ୍ପେଶାଲ ଡ୍ରିଙ୍କ ମୋର ଅଛି, ସେଇଟା ବନେଇକି ପିଏ। ତାପରେ ଗାଧାଏ, ଗାଧେଇ ସାରି ଟିକେ ନ୍ୟୁଜ୍ ପେପର ପଢ଼େ। ଆଉ ପରେ ଯଦି ଟାଇମ୍ ବଳେ, ତାହେଲେ ମାମାକୁ ଟିକେ ହେଲ୍ପ କରେ, ନାଇଁ ତ ଜଳଖିଆ ଖାଇଦେଇ ମୁଁ ମୋର ମୋ କାମରେ ଲାଗିଯାଏ। ଝିଅ ବୋଧେ ଆମର ବେଶୀ ଫୋନ୍ ଦେଖେନି। ଇଲୋ ମାଲୋ, ଇଏ କଣ କହୁଛି? ମୁଁ ପୁଣି ଫୋନ୍ କେତେନି? ନାଇଁ ଆଜ୍ଞା। ହେଲେ ଆମର କିଛି କଣ୍ଡିସନ ଅଛି, ଝିଅ ବାହାଘର ପରେ ଡ୍ରେସ୍ ପିନ୍ଧିବନି କି ଚାକିରି କରିବନି। ହେ, ଆପଣଙ୍କର ଆଣ୍ଟି ଆଣ୍ଟି ଗଳିଗଲା ଗଳିଗଲା ଗଳିଗଲା। ଆପଣଙ୍କ ସୋଚ, ଗିରି ହୁଇ ସୋଚ। ଯାଆନ୍ତୁ, ତାକୁ ଉଠେଇକି ନେଇକି ସିଧା ପଳାନ୍ତୁ ଏଠୁ ଆପଣ। କ୍ଷମା କରିବେ ଆଜ୍ଞା, ମୁଁ ଏ ବାହାଘର ପାଇଁ ରାଜି ନାହିଁ। ଆପଣ ଏବେ ଆସିପାରନ୍ତି।